ଗରମ ଦିନରେ ମନ ଚାହେଁ ସବୁବେଳେ କିଛି ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ସବୁବେଳେ ବାହାରର କୋଲ୍ଡ ଡ୍ରିଙ୍କସ୍ ଖାଇବା ଆମ ଦେହ ପ୍ରତି ଜମା ବି ଭଲ ନୁହେଁ। ତ ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆମ୍ବରେ କୋଲ୍ଡ ଡ୍ରିଙ୍କସ୍ ବା ପଣା, ଯେଉଁଟାକି ବହୁତ ହି ଶୀଘ୍ର ମାତ୍ର 3-4 ମିନିଟ୍ରେ ବନିଯିବ ଆଉ ଏତେ ଟେଷ୍ଟି। ଆପଣମାନେ ଯଦି ଖରାରୁ ବାହାରୁ ଘରକୁ ଆସୁଛନ୍ତି ଆଉ ଗୋଟେ ଗ୍ଲାସ୍ ପିଇ ଦେଇଛନ୍ତି, ଆପଣଙ୍କ ମନ ଦେହ ପୁରାପୁରି ଶାନ୍ତି ହେଇଯିବ। ଚାଲନ୍ତୁ, ଡେରି ନ କରିକି ଆମେ ପ୍ରସ୍ତୁତ କରିବା ଆମ୍ବ ପଣା। ଆଗକୁ ସାବିତ୍ରୀ ଅମାବାସ୍ୟା ମଧ୍ୟ ଆସୁଛି, ଆପଣମାନେ ଏମିତି କରିକି ପିଇପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆମ୍ବ ଆଣିଛି ଆଉ ଆମ୍ବର ଉପର ଅଂଶକୁ ପିଲ୍ କରିନେଇଛି। ତା'ର ଯେଉଁ ରସ ବାହାରିଥାଏ, ସେଇଟାକୁ ସେଇ ଜାଗାଟାକୁ ମୁଁ ଏଠି କାଟି ଦେଇଛି। ଆଉ ଏବେ ଆମେ ଆମ୍ବକୁ ତା'ର ଚୋପା ଛଡ଼େଇ ନେବା। ଦେଖିପାରୁଥିବେ, ଏଇଠି ମୁଁ ଆମ୍ବର ଚୋପାକୁ ପୁରାପୁରି ଛଡ଼େଇ ନେଇଛି। ଏବେ ଆମ୍ବକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ଆମ୍ବକୁ ଛୋଟ ଛୋଟ କରିକି କାଟି ନେଇଛି। ଆକୁ ଆମେ ଯେହେତୁ ଗ୍ରାଇଣ୍ଡ କରିବା, ତ ଏମିତି ଛୋଟ ଛୋଟ କରିକି କାଟିଦେଲେ ଟିକେ ଭଲ ଭାବରେ ଗ୍ରାଇଣ୍ଡ ହେବ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ଆମ୍ବକୁ ତା ଭିତରକୁ ସବୁ ଆଡ଼୍ କରିନେବା। ଆପଣମାନେ ଯେତିକି ପରିମାଣର ଏଇଠି ଆମ୍ବ ନେବେ, ସେତେ ପରିମାଣର ଏଠି ପଣା ବନିବ। ମୁଁ ଏଠି ଯେହେତୁ ଦୁଇଟା ଆମ୍ବ ନେଇଛି, ତ ମୋର ଏଠି ପାଖାପାଖି 5 ଗ୍ଲାସ୍ ପଣା ହେଇଥିଲା। ଆପଣମାନେ ଚାହିଁଲେ ଅଧିକ ଆମ୍ବ ନେଇପାରିବେ। ଏବେ ଏଇଥିରେ ଆମେ କିଛି ଜିନିଷ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଚାମଚ ନେଇଛି ବ୍ଲାକ୍ ସଲ୍ଟ ବା କଳା ଲୁଣ ନେଇଛି, ହାଫ୍ ଚାମଚ ଲୁଣ, 2 ଚାମଚ ଚିନି ଆଉ ଲାଷ୍ଟକୁ ନେଇଛି ମୁଁ ଏଇଠି 4ରୁ 5ଟା ଗୋଲମରିଚ। ଗୋଲମରିଚ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଲାଷ୍ଟକୁ ମୁଁ ଏଇଠି ନେଉଛି କିଛି ପୋଦିନା ପତ୍ର, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ। ଏସବୁକୁ ମୁଁ ଏବେ ଚିକ୍କଣ କରିକି ବାଟି ନେଇଛି। ଦେଖିପାରୁଥିବେ, ପେଷ୍ଟ ଆମର ପୁରାପୁରି ଚିକ୍କଣ ହେଇଛି। ଆପଣମାନେ ଚାହିଁଲେ ୟାକୁ ଟିଫିନ୍ ବକ୍ସରେ କିମ୍ବା ଏୟାର କଣ୍ଟେନର୍ ଡବାରେ ଭରିକି ଫ୍ରିଜରେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ, ବିଲକୁଲ ବି ଖରାପ ହେବନି। ଏବେ ଆମେ ଚାଲନ୍ତୁ ଏଥିରେ ପଣା ବନେଇବା। ମୁଁ ଏଇଠି ଦୁଇଟା ଗ୍ଲାସ୍ ନେଇଛି। ଏବେ ଏଇଥିରେ ଆମେ ଆଡ଼୍ କରିବା ଆଇସ୍ କ୍ୟୁବ୍। ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ ଆଡ଼୍ କରୁଛି। ଏବେ ଏଇଠି ଆଡ଼୍ କରିବା ପୂର୍ବରୁ ଯେଉଁ ଆମ୍ବକୁ ଆମେ ପେଷ୍ଟ କରିକି ରଖିଥିଲେ, ସେଇଥିରୁ ଦୁଇ ଚାମଚ। 2 ଚାମଚରୁ ଅଧିକ ଦେବେନି, 2 ଚାମଚ ହିଁ ଗୋଟେ ଗ୍ଲାସ୍ ପଣା ପାଇଁ ଏଠି କାଫି ହେବ, ପରଫେକ୍ଟ ହେବ। ଦେଖିପାରୁଛନ୍ତି ତ, କେତେ ସହଜରେ ଆମେ ଘରେ କୋଲ୍ଡ ଡ୍ରିଙ୍କସ୍ ବନେଇ ପାରୁଛେ, ସେଇଟା ବି କଞ୍ଚା ଆମ୍ବରେ ଆଉ ବହୁତ କମ୍ ସମୟରେ ମଧ୍ୟ। ଏବେ ଏଇଠି ଆମେ ଆଡ଼୍ କରିବା ଥଣ୍ଡା ଥଣ୍ଡା ପାଣି। ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆଇସ୍ କ୍ୟୁବ୍ ପଡ଼ିଛି, ତ ହାଲକା ଥଣ୍ଡା ହିଁ ରହିବ। ଆପଣମାନେ ଯଦି ବେଶୀ ଥଣ୍ଡା ପିଇବା ପାଇଁ ଚାହୁଁନାହାନ୍ତି, ତ ଏଠି ନର୍ମାଲ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଦେଖିପାରୁଛନ୍ତି ତ, କେତେ ସହଜରେ ଆମର ଘରେ ଆମେ କଞ୍ଚା ଆମ୍ବରେ ଏତେ ବଢ଼ିଆ କୋଲ୍ଡ ଡ୍ରିଙ୍କସ୍ ବନେଇ ପାରୁଛେ। ତ ଘରକୁ ଯଦି କେବେ ଗେଷ୍ଟ ଆସନ୍ତି, ଆପଣମାନେ ଥରେ ଟ୍ରାଏ କରନ୍ତୁ, କରିକି ଦିଅନ୍ତୁ। ବହୁତ କମ୍ ସମୟରେ, ବହୁତ ସହଜରେ ଘରେ ବନେଇ ପାରିବେ। ଉପରେ ଟିକେ ଗାର୍ନିସିଂ ପାଇଁ ମୁଁ ଏଇଠି ପୁଦିନା ପତ୍ର ଦେଇଦେଇଛି। ଆମର ଏଇଠି ବନିକି ରେଡ଼ି ହେଇଗଲା ଆମ୍ବ ପଣା ବା ଆମ୍ବ ସରବତ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଏଇଠି ଆମର ଆମ୍ବପଣା କେତେ ସହଜରେ ଆଉ କେତେ କମ୍ ସମୟରେ ବନିକି ରେଡ଼ି ହେଇଗଲା। ମାତ୍ର 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ବି ଆସିଛନ୍ତି, ଆପଣମାନେ ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ।